ମୋର ଷ୍ଟ୍ରେସ୍ ନାହିଁ, ମୁଁ ପୁରା ନିଜେ କାଉନ୍ସିଲିଂ କରେ ଲୋକଙ୍କୁ। ମୁଁ ଯୋଗ ପ୍ରାଣାୟାମ ସକାଳୁ, ଯଦି ଆପଣ ଅଫିସ୍ରୁ ଆସିପାରୁଛନ୍ତି କାମର କାନନ ପଳେଇ ଆସିବେ ସକାଳ 6ଟା ବେଳକୁ, ଦେଖିବେ ଅଫିସ୍ର ସେଠି ଲୋକଙ୍କୁ ଏଣ୍ଟରଟେନ୍ କରାଏ, ଲୋକଙ୍କୁ ଖୁସି କରାଏ। ତା ସାଙ୍ଗରେ ମୁଁ ଲୋକଙ୍କୁ ଖୁସି କଲେ ମୁଁ ନିଜେ ଖୁସି ହୁଏ। ମୋ ଅନ୍ୟମାନଙ୍କୁ ଖୋଇଲେ ଆପଣ ମୁଁ ସୁଟିଂ ସେଟ୍ରେ ରୋଷେଇ କରି ଅନ୍ୟମାନଙ୍କୁ ଖୁଆଏ, ଅନ୍ୟମାନେ ଖାଇଲେ ମୋତେ ଖୁସି ଲାଗେ, ମୋତେ ଲାଗେ ମୋ ପେଟ ପୁରିଗଲା। ଅନ୍ୟମାନଙ୍କୁ ହସେଇଲେ ଲାଗେ ଯେ ମୁଁ ମୋ ଡିଗ୍ନିଟି ମେଣ୍ଟେନ୍ କରେନି, ମୋ ଡିଗ୍ନିଟି ଲୁଜ୍ କରିକି ମୁଁ ଅନ୍ୟମାନଙ୍କୁ ମଜା ଦିଏ। ମୋ ଜୁନିୟର ଆର୍ଟିଷ୍ଟ ପାଖରେ ମୁଁ କାର୍ଟୁନ୍ ହେଇଯାଏ, ମୋତେ କେହି ମାନନ୍ତିନି, ବବାଇ ତ କାଜୁଆଲ ନେଇ ମୁଁ ସେଇଟା ମନ ଦୁଃଖ କରେନି। ମୁଁ କି ମୋତେ ଭଗବାନ ଦେଇଛନ୍ତି, ମୁଁ ଲୋକଙ୍କୁ ଯଦି ହସେଇ ପାରୁଛି, ଗୋଟେ ଲୋକ ପାଖରେ ହଜାର ହଜାର କୋଟି କୋଟି ଟଙ୍କା ଥିବ କିନ୍ତୁ ହସ ଯଦି ଶାନ୍ତି ଚାହିଁବ ସେ କିଣିପାରିବନି। ଆଉ ଯଦି ମୁଁ ଲୋକଙ୍କୁ ହସେଇକି ଶାନ୍ତି ଦେଇପାରୁଛି ତାହେଲେ ମୁଁ ଭାବିବି ମୋତେ ଭଗବାନ ସେ କଳା ଦେଇଛନ୍ତି, ମୁଁ ହସାଏ ଲୋକଙ୍କୁ। ମୋ ମତରେ ବବି ମିଶ୍ର ଜଣେ କୋମଳ ହୃଦୟବାନ ଲୋକଟିଏ। ମୁଁ ଭଲ ଖଳନାୟକ କି ଭଲ କମେଡ଼ିଆନ କି ଭଲ ହିରୋ ସେଇଟା ମୋ ଦର୍ଶକମାନେ ଆଲବମ୍ କଲାବେଳେ ହିରୋ ହିସାବରେ ଦେଇସାରିଛନ୍ତି, ଖଳନାୟକ ହିସାବରେ ସିନେମା ମାଧ୍ୟମରେ ଦେଇସାରିଛନ୍ତି, ଏବଂ ହାସ୍ୟଭିନେତା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2 ଥର ପାଇକି ବି ସେଇଟା ମୋତେ ରାଜ୍ୟ ସରକାର ବି ଦେଇସାରିଛନ୍ତି। ସେ ବିଷୟରେ ନାହିଁ, ମୁଁ ସବୁବେଳେ ଗୋଟେ ଭଲ ମଣିଷ ହୋଇକି ରହିବା ପାଇଁ ଚାହେଁ, କିନ୍ତୁ ମଣିଷ ମାତ୍ରକେ ଭୁଲ ହୁଏତ, ବେଳେବେଳେ ଭୁଲ କେଉଁଠି କରିଦିଏ, ସେଥିପାଇଁ ମୋତେ କ୍ଷମା କରିବେ। ମୁଁ 27 ବର୍ଷ ହେଲା କାମ କଲିଣି, ମୁଁ ସବୁବେଳେ ଶୁଣୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଭୁଶୁଡ଼ୁଛି ଆଉ ଟିକେ ଟିକେ ମଝିରେ କେତେବେଳେ ଉଠୁଛି। ଯଦି ସେଇଆ ଠିକ୍ ତାହେଲେ ଏ ବର୍ଷ ଗତ ବର୍ଷର ଲିଷ୍ଟ ଦେଖନ୍ତୁ, ମିନିମମ 100 ଖଣ୍ଡ ସିନେମା ହେଇଛି ବର୍ଷରେ, ଏ ବର୍ଷ 150 ଖଣ୍ଡ ହେବ, ତାହେଲେ ହେଉଛି କାହିଁକି? ଏତିକି ମୁଁ ଅନୁରୋଧ କରିବି ଆମ ପ୍ରଯୋଜକମାନଙ୍କୁ, ଆମ ଡାଇରେକ୍ଟରମାନଙ୍କୁ, ଆମ ଟେକ୍ନିସିଆନମାନଙ୍କୁ, ଟିକିଏ ବାହାର କାମ କଲାପରେ ଜାଣିଲି ଟିକିଏ ପ୍ରଫେସନାଲିଜିମଟା ମେଣ୍ଟେନ୍ କରିବା ଦରକାର, ଦର୍ଶକଙ୍କୁ ଦୋଷ ଦେବା ନାହିଁ, ଭଲ ସିନେମା ତିଆରି କରି ଲୋକ ଦେଖିବେ। ପ୍ରମାଣ ତା'ର ବର୍ତ୍ତମାନ ଦମନ ପ୍ରତୀକ୍ଷା, ଭଲ ସିନେମା ହେଲା ଲୋକ ଗଲେ, ଇନକମ୍ ଗ୍ରସ୍ 4 କୋଟି ବାହାରେ ବିକ୍ରି ହେଲା, ସେଠୁ ପ୍ରଡ୍ୟୁସର୍ ଲାଭବାନ ହେଲେ। ତେଣୁ ଆମେ ଭଲ ସିନେମା କରିବା, ଲୋକ 100% ଦେଖିବେ, ଆଉ ଲୋକମାନଙ୍କୁ ନିବେଦନ ଆପଣ ଟିକିଏ ଆମକୁ କୋପରେଟ୍ କରନ୍ତୁ।